ଗୁରୁମା ବୃନ୍ଦ। ମୁଁ ତେଜସ୍ୱିନୀ ବିଶ୍ୱାଳ, କ୍ଲାସ୍ 4, ସେକ୍ସନ୍ ଟୁଲି। ଆମ ଜାତୀୟ ପଶୁ ବାଘ। ବାଘ ଜଙ୍ଗଲରେ ଗୋଟିଏ ବଳବାନ ପଶୁ ଅଟେ। ବାଘକୁ ଆମ ଦେଶର ଜାତୀୟ ପଶୁର ମାନ୍ୟତା ମିଳିଛି। ଆମ ଦେଶର ଧଳା ବାଘ, ଚିତା ବାଘ, ହୁଣ୍ଡା ବାଘ, ମହାବଳ ବାଘ ଇତ୍ୟାଦି ବିଭିନ୍ନ ପ୍ରକାର ବାଘ ଦେଖାଯାଆନ୍ତି। ମହାବଳ ବାଘ ହିଁ ଆମର ଜାତୀୟ ପଶୁ ଅଟେ। ଏହା ପ୍ରାୟ 2 ମିଟର ଲମ୍ବ ଓ 1 ମିଟର ଉଚ୍ଚ ହୁଏ। ଶରୀର ଉପର ଭାଗ ଲାଲ ଓ ବାଦାମୀ ରଙ୍ଗ, ପୁଣି ତା ଉପରେ କଳା ପଟା ପଟା ଗାରମାନ ପଡ଼ିଲା ଭଳି ଦେଖାଯାଏ। ଏହା ପେଟ ଓ ଛାତିର ଖାଲୁଆ ଅଂଶ ଧଳା ରଙ୍ଗ। ବାଘ ଦିନ ବେଳେ କୌଣସି ଗୁମ୍ଫା ବା ଛାଇ ଥିବା ଥଣ୍ଡା ସ୍ଥାନରେ ବିଶ୍ରାମ ନେଇଥାଏ। ସନ୍ଧ୍ୟା ହେଲେ ସେ ଶିକାର କରିବା ପାଇଁ ବାହାରେ। ଶିକାର ଦେଖିଲେ ବାଘ ଭୟଙ୍କର ରୂପ ଧାରଣ କରି କୁଦା ମାରି ଆଗେ ଶିକାରର ଗଳାକୁ କାମୁଡ଼ି ଧରେ। ବାଘର ଶୁଙ୍ଘିବା ଶକ୍ତି ଠାରୁ ଶୁଣିପାରିବା ଶକ୍ତି ଅଧିକ। ଅତି ଶୀଘ୍ର ଏହା ଶୁଣିପାରେ। ତାର ପେଟ ପୂରିଥିଲେ ସେ ଆଗରେ ଶିକାର ଯିବ ଦେଖି ମଧ୍ୟ କିଛି କରିବ ନାହିଁ। ବାଘ ଥରେ ମଣିଷ ଶିକାର କଲେ ମଲା ପର୍ଯ୍ୟନ୍ତ ସେ ମଣିଷ ଶିକାର କରେ। ଆମ ଦେଶର ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହିମାଳୟ ପର୍ବତର ତରାଇ ଜଙ୍ଗଲରେ ମଧ୍ୟ ଅଧିକ ସଂଖ୍ୟାରେ ବାଘ ଦେଖାଯାଆନ୍ତି। ଓଡ଼ିଶାର ନନ୍ଦନକାନନ ଧଳା ବାଘ ପାଇଁ ପ୍ରସିଦ୍ଧ। ଧନ୍ୟବାଦ।